ସରଳ କର। ଗ ଅଠର ହରଣ ତିନି ବିଯୋଗ ବନ୍ଧନୀ ଆରମ୍ଭ ଚାରି ବିଯୋଗ ଦୁଇ ବନ୍ଧନୀ ଶେଷ। ପ୍ରଥମେ ଆମେ ବନ୍ଧନୀର କାର୍ଯ୍ୟ କରିବା, ଯାହା ଅଛି ତାହା ଓହ୍ଲାଇବା। ଅଠର ହରଣ ତିନି ବିଯୋଗ ଚାରିରୁ ଦୁଇ ଗଲେ ଦୁଇ। ବର୍ତ୍ତମାନ ଆମେ ଦେଖିବା ଏଇ ହରଣ କାର୍ଯ୍ୟକୁ ପ୍ରଥମେ କରିବା। ଅଠର ହରଣ ତିନି, ତିନି ଶହ ଅଠର ଆମେ ନେବା ଛଅ, ବିଯୋଗ ଦୁଇ, ଛଅରୁ ଦୁଇ ଗଲେ ଚାରି। ଏଇଟା ହେଉଛି ଆମର ଉତ୍ତର। ବର୍ତ୍ତମାନ ସେହିପରି ଆମେ ଘକୁ ଯିବା। ଛଅ ଗୁଣନ ତିନି ଏଇଟା ବନ୍ଧନୀରେ ଅଛି, ବିଯୋଗ ନ ଯୋଗ ବନ୍ଧନୀ ଆରମ୍ଭ ଦୁଇ ଗୁଣନ ତିନି ବନ୍ଧନୀ ଶେଷ। ପ୍ରଥମେ ବନ୍ଧନୀର କାର୍ଯ୍ୟ କରିବା। ଛତିରି ଅଠର, ତାପରେ ବିଯୋଗ ଚିହ୍ନ ଦେବା ନ, ପୁଣି ଯୋଗ ଚିହ୍ନ, ଦୁଇ ତିରି ଛଅ ଲେଖିବା ଏଠି ଛଅ। ବର୍ତ୍ତମାନ ଆମେ ଦେଖିବା ପ୍ରଥମେ ହରଣ ଗୁଣନ ହୁଏ, ତାପରେ ଯୋଗ ବିଯୋଗ ହୁଏ, ତ ଆମେ ଯୋଗକୁ ଯିବା। ଅଠର ସହିତ ଯୋଗ କରିକି ଛଅ, ତାପରେ ବିଯୋଗ ନ, ଅଠର ଯୋଗ ଛଅ ସମାନ ଚବିଶ, ଚବିଶରୁ ଆମର ନ ଗଲେ ଚବିଶ ବିଯୋଗ ନ, ଆମର ଚାରିରୁ ନ ଯାଇପାରିବନି, ଚଉଦରୁ ନ ଗଲେ ପାଞ୍ଚ ଏକ, ତ ଆମେ ଲେଖିବା ପନ୍ଦର। ଏଇଟା ହେଉଛି ଆମର ଉତ୍ତର।